କାଲି ସକାଳ 9ଟାରୁ ପ୍ରକୃତରେ କାଲି ମର୍ଣ୍ଣିଂରେ ନ୍ୟାସନାଲ୍ ଅଫିସର ମିଟିଂ ହେବ, କେନ୍ଦ୍ରୀୟ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ହେବ, ଯେଉଁଥିରେ ଆମେ ଓଡ଼ିଶାରୁ ଆମେ 4 ଜଣ ଭାଗ ନେବୁ। ଆଉ ସେଇଟା ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଦିନ 3ଟାରୁ ନ୍ୟାସନାଲ୍ କାଉନସିଲ୍ ନ୍ୟାସନାଲ୍ କନଭେନସନ୍ ଆରମ୍ଭ ହେବ। ସେଇଟା ପହରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, 17 ତାରିଖ ସନ୍ଧ୍ୟା 6ଟାରେ ସରିବ। ତା'ପରେ ଅନ୍ୟାନ୍ୟ ସଂଗଠନ ମଧ୍ୟ ଅନ୍ୟ ବୈଠକ ସବୁ ଅଛି ରାତିରେ, କିନ୍ତୁ ନର୍ମାଲି ଯେ ଆମର କାଲି ଗୋଟେ ଭଳି ଆମର ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ହେବ, ଏବଂ ତା'ପରେ ପୁଣି 3ଟାରୁ ନ୍ୟାସନାଲ୍ କାଉନସିଲ୍ ଆଉ ନ୍ୟାସନାଲ୍ କନଭେନସନ୍ ହେବ। ଏଥିରେ ଆମର ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରି ରାଷ୍ଟ୍ରୀୟ ଉପସଭାପତିଠୁ ଆରମ୍ଭ କରି ଏଥିରେ ଆମର ଜିଲ୍ଲା ସଭାପତି ପର୍ଯ୍ୟନ୍ତ ଯୋଗ ଦେବେ। ବିଭିନ୍ନ ଯେଉଁ କମିଟି ଅଛି, କୋର୍ କମିଟି, ଇଲେକ୍ସନ୍ କମିଟି ଏବଂ ଡିସିପ୍ଲିନ୍ କମିଟି, ଫାଇନାନ୍ସ କମିଟି, ସେମାନେ ଯୋଗ ଦେବେ। ସ୍ପୋକ୍ସ ପର୍ସନ୍ ମାନେ ଯୋଗ ଦେବେ। ଏଥିରେ ଆମର ମୋଟାମୋଟି ମୋର୍ଚ୍ଚାର ସଭାପତିମାନେ ଯୋଗ ଦେବେ। ଆଉ ଏଥିରେ ଆମର ଯେଉଁ ପାର୍ଲାମେଣ୍ଟର କୋଡ଼ିନେଟର ଏବଂ ପାର୍ଲାମେଣ୍ଟର ପ୍ରଭାରୀ, ପାର୍ଲାମେଣ୍ଟର ବିସ୍ତାରକ, ଏମାନେ ବି ଯୋଗ ଦେବେ। ଏଇଟା ଆମର ରୁଟିନ୍ ମିଟିଂ ଆକ୍ଚୁଆଲି, କିନ୍ତୁ ଯେହେତୁ ନିର୍ବାଚନ କମ୍ ସମୟ ରହିଲା, ନିର୍ଦ୍ଧାରିତ ସମୟ ନିର୍ବାଚନ ହେବ, ଏ ମିଟିଂରେ ସାଂଗଠନିକ ବିଷୟ ତ ଚର୍ଚ୍ଚା ନିଶ୍ଚୟ ହେବ, କିନ୍ତୁ ନିର୍ବାଚନ ଉପରେ ଏଇଟା ଅଧିକ ଗୁରୁତ୍ୱ ଦିଆଯିବ, ନିର୍ବାଚନକୁ ଫୋକସ୍ କରାଯିବ। ଏଥିରେ ଆମର ସମାରୋହ କରିବେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି। ଆରମ୍ଭ ତ ଉଦ୍ଘାଟନ କରିବେ ଆମ ରାଷ୍ଟ୍ରୀୟ ସଭାପତି, ମଝିରେ ଆମର ଗୃହମନ୍ତ୍ରୀ ଏବଂ ରାଜନାଥ ସିଂ, ଅନ୍ୟମାନେ ସମସ୍ତେ ଏଥିରେ ଭାଗ ନେବେ, ଇଣ୍ଟରଭ୍ୟୁ କରିବେ। ଆଉ ସବୁ ରାଜ୍ୟର ସ୍ଥିତି, ଅନ୍ୟାନ୍ୟ କଥା, ଷ୍ଟ୍ରାଟେଜି, ରଣନୀତି କ'ଣ ହେବ, କ'ଣ କ'ଣ ଆମର ହେବ, ଏ ଚୂଡ଼ାନ୍ତ ବୈଠକ ବୋଲି ଧରିବାକୁ ପଡ଼ିବ। ଏଇଟା ଗୋଟେ ରାଷ୍ଟ୍ରୀୟ ଚୂଡ଼ାନ୍ତ ବୈଠକ, ଅଫିସିଆଲ୍ ମିଟିଂରେ ଯାହା ଯାହା ନିଷ୍ପତ୍ତି ହେବ ତାକୁ ପୁଣି ସେଇଟା ନ୍ୟାସନାଲ୍ କାଉନସିଲ୍ରେ ଅନ୍ୟରେ ଆଲୋଚନା କରିକି ଯାହା କରେକ୍ସନ୍ ଦରକାର କରେକ୍ସନ୍ କରିକି ଆପ୍ରୁଭାଲ୍ ହେବ କରାଯିବ। ସବୁ ମିଟିଂ ସନ୍ଧ୍ୟା 6ଟାରେ ପହରଦିନ ସରିବ, କାଲି ସକାଳ ଆରମ୍ଭ ହେଇ ଓଡ଼ିଶା ବିଷୟରେ ତ ଆଲୋଚନା ହେବ ହିଁ ହେବ, ସବୁ ରାଜ୍ୟ ଆଲୋଚନା, ବିଶେଷ କରି ଓଡ଼ିଶା, ଆନ୍ଧ୍ର ଆଉ ଆମର ଯେଉଁ 4ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, ସିକିମ, ଅରୁଣାଚଳ ପ୍ରଦେଶ, ଏ 4ଟି ରାଜ୍ୟରେ ତ ବିଧାନସଭା ନିର୍ବାଚନ ଥିବା କ'ଣ ବିଶେଷ ଆଲୋଚନା, ରଣନୀତି ସବୁ ରଣନୀତି ପ୍ରସ୍ତୁତ ହେଇଛି, ଆଉ ଯାହା ଯାହା ଏମେଣ୍ଡମେଣ୍ଟ ଅନ୍ୟାନ୍ୟ ଚୂଡ଼ାନ୍ତ ନିଷ୍ପତ୍ତି କାଲି କରାଯିବ, କାଲି ପରଦିନ 2 ଦିନ। ମେଣ୍ଟ ବିଷୟରେ ମୋତେ ପ୍ରଶ୍ନ ପଚାରିବନି, ମେଣ୍ଟ ହେବାର ନାହିଁ ବୋଲି ମୁଁ ତୁମକୁ 3 ଥର କହିସାରିଛି, ମେଣ୍ଟ ଓଡ଼ିଶାରେ ହେବ ନାହିଁ, ସେ ବିଷୟରେ ଆଲୋଚନା ନ କରିବା ଭଲ। କୌଣସି ଲୋକଙ୍କ ମନରେ କନଫ୍ୟୁଜନ୍ ତିଆରି କରିବା ପାଇଁ ଆପଣ ଗୋଟେ ନିରପେକ୍ଷ ସଂସ୍ଥା, ଚତୁର୍ଥ ସ୍ତମ୍ଭ, ଯେଉଁଟା ପସିବୁଲ୍ ନୁହେଁ ସେ ବିଷୟରେ ଆଲୋଚନା କରିବା। ଆଜି ନୂଆ ସମର୍ଥନ ଦେଉଛି ପାର୍ଲାମେଣ୍ଟରେ, ଆପଣ ପଚାରୁଥିଲେ ପାର୍ଲାମେଣ୍ଟର ସମର୍ଥନ ବିଭିନ୍ନ ବିଲ୍ରେ ଦେଉଛି, ବିଭିନ୍ନ ସମୟରେ ଦେଉଛି, ମୁଁ କହିଲି ନା, ବାରମ୍ବାର କହୁଛି, ଆପଣ ଯେଉଁ ମୁଁ କହିଛି ଯେ ଆମେ ଆପଣ ତାଙ୍କୁ ପଚାରିବେ ସେମାନେ କାହିଁକି ସମର୍ଥନ ଦେଉଛନ୍ତି, ଆପଣ ତାଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ବର୍ଷ ବର୍ଷ ହେଲା ମୁଁ କହିଚାଲିଛି, ଆପଣ ସବୁବେଳେ ଆସି ମୋତେ ପଚାରୁଛନ୍ତି, ତାଙ୍କ ଉତ୍ତରଟା ମୁଁ କେମିତି ଦେବି। ତାଙ୍କ ଗୋଟେ ଦଳ ଅଛି, ତାଙ୍କ ଗୋଟେ ବ୍ୟବସ୍ଥା ଅଛି, ତାଙ୍କର ଗୋଟେ ସରକାର ଅଛି, ତାଙ୍କର ବ୍ୟବସ୍ଥା, ସେମାନେ କହିବେ ଯେ ଏଇ କାରଣରୁ ଆମେ ସମର୍ଥନ ଦେଇଛୁ। ତାପରେ ପଚାରିବା ଦରକାର କ'ଣ, ରେଜଲ୍ଟ ନିର୍ବାଚନରେ ମେ ମାସ 2nd week ସୁଦ୍ଧା ପ୍ରକାଶ ପାଇଯିବ, ସରକାର ତୃତୀୟ ସଭା ସବୁଆଡ଼େ ହେଇଯିବ, କେନ୍ଦ୍ର ରାଜ୍ୟରେ ସବୁଆଡ଼େ ହେଇଯିବ, ଲୋକ ନିର୍ଣ୍ଣାୟକ ଭୂମିକା ନେବେ, ଲୋକ ଠିକ୍ ନେବେ, ସରକାର ଓଡ଼ିଶାରେ ହେବ, ଆମର କେନ୍ଦ୍ରରେ ଆମ ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ। ଏଥର ଆପଣମାନେ ତ ମୁଁ ଆପଣଙ୍କୁ ବହୁତ ଥର ରିକ୍ୱେଷ୍ଟ କଲିଣି ଯେ ସର୍ଭେ ମିନିମମ୍ କରନ୍ତୁ, ଗାଁ ଗହଳି ପର୍ଯ୍ୟନ୍ତ, ଆପଣଙ୍କ ନେଟୱାର୍କ ତ ସାରା ଗାଁ ପର୍ଯ୍ୟନ୍ତ, ବ୍ଲକ୍ ଲେବୁଲ୍ ପର୍ଯ୍ୟନ୍ତ ସାମ୍ବାଦିକମାନେ ହେଲେଣି, ପଞ୍ଚାୟତ ଲେବୁଲ୍ ପର୍ଯ୍ୟନ୍ତ ହେଲେଣି, ସର୍ଭେ କରନ୍ତୁ, ସର୍ଭେରେ ପ୍ରକାଶ କରନ୍ତୁ, ଠିକ୍ କରୁ, ପଲିଟିକାଲ୍ ପାର୍ଟି ସେ ଚେଷ୍ଟା କରିବ, ତା ଦଳର ଦଳ
ଦଳର ସ୍ଥିତିକୁ ରକ୍ଷା କରିବା ପାଇଁ ସେ ପହଞ୍ଚିବ ହଁ କରିବେ ସମସ୍ତେ କରିପାରିବେ କରିବାର କ'ଣ ଅଛି କାର୍ଯ୍ୟକ୍ରମ କରିବା ପାଇଁ ମାନେ ତୁମେ ତୁମେ ଆସିକି ଗୋଟେ କାର୍ଯ୍ୟକ୍ରମ କରିବ ବିଜେପି ବିଜେଡି ବିରୁଦ୍ଧରେ କିଏ ମନା କରିବ ବିଜେପି ବିରୁଦ୍ଧରେ କାର୍ଯ୍ୟକ୍ରମ କରିବ କିଏ ମନା କରିବ ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ଅଧିକାର ଅଛି ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜ କଥାକୁ ଲୋକଙ୍କ ଆଗରେ ଆଣି ଲୋକ କେତେ କନ୍ଭିନ୍ସ ହେଉଛନ୍ତି କେତେ କନଫ୍ୟୁଜ୍ ହେଉଛନ୍ତି କେତେ ନେଗେଟିଭ୍ ହେଉଛନ୍ତି କେତେ ପଜିଟିଭ୍ ହେଉଛନ୍ତି ଏଇଟା ଗୋଟେ ଗଣତାନ୍ତ୍ରିକ ଦଳ ସେମାନେ ଆଲୋଚନା କରିବେ ଆମେ ଗଣତନ୍ତ୍ର ବିଶ୍ୱାସ କରୁଥିବା ଲୋକ ଆମକୁ ଯଦି ସବୁ ଦଳ ଯେତେବେଳେ ଆମେ ୱାର୍ଡ଼ ମେମ୍ବର୍ଟେ ଜିତିପାରୁନଥିଲୁ ଆମକୁ ଗାଳି ଗୁଲଜ କରିନଥାନ୍ତେ ଆମର ଆଲୋଚନା ସମାଲୋଚନା କରିନଥାନ୍ତେ ତ ଆମେ କେଉଁଠି ଦଳ ଥିଲୁ ଆମେ ଆଜି 303 ପାର୍ଲାମେଣ୍ଟରେ ପହଞ୍ଚିଲୁ ଆମକୁ ସମାଲୋଚନା କରିବା କାରଣରୁ ବିଜେପି କି ଆମେ ଯେତେବେଳେ ଗୋଟେ ୱାର୍ଡ଼ ମେମ୍ବର୍ ଜିତିଲୁ କହୁଥିଲେ ଏମାନଙ୍କ ବିଜେପି କି ଦିଅନି ବିଜେପି ସରକାରକୁ ଆସିଲେ ଏମାନେ ତେଲ ବନ୍ଦ ହେଇଯିବ ଗାଡ଼ି ବନ୍ଦ ହେଇଯିବ ଗଲ୍ଫ କଣ୍ଟ୍ରିମାନେ ତେଲ ଦେବେନି ଏମାନେ ଆମେ ଭଦ୍ରକ ଯାଇପାରିବାନି ଭୁବନେଶ୍ୱର ଆସିପାରିବାନି ବଲାଙ୍ଗୀର ଆସିପାରିବାନି ଇଏ ଚର୍ଚ୍ଚା ଆଲୋଚନା କଲେ ବୋଲି ତ ଆମେ ଯାହାର ପହଞ୍ଚିଲୁ ବିରୁଦ୍ଧରେ କହିଲେ ତ ଲୋକର ଆଜି ମୋଦିଙ୍କ ବିରୁଦ୍ଧରେ 14 ଲୋକସଭାରେ ଚର୍ଚ୍ଚା ହେଲା ମୁଖ୍ୟମନ୍ତ୍ରୀ ଥିଲାବେଳେ 14 ଚର୍ଚ୍ଚା ହେଇଛି ବାଜପେୟୀଙ୍କ ସରକାର ସମୟରେ ପ୍ରତିଦିନ ଚର୍ଚ୍ଚା ହେଉଥିଲା ଏକରକମ 14 ଭୋଟିଂ ବି ହେଇଛି ମୋଦିଙ୍କ ବିରୁଦ୍ଧରେ ସମସ୍ତ ଯେତେ ଆପଣଙ୍କର ପତ୍ରପତ୍ରିକା ସେଠିକାର ସ୍ଥାନୀୟ ଖବରକାଗଜ ପ୍ରାୟ ସମସ୍ତେ ମୋଦିଙ୍କ ସରକାର ହେବନି ବୋଲି ଲେଖୁଥିଲେ ସେ 2/3 ମେଜରିଟିରେ ଗଭର୍ଣ୍ଣମେଣ୍ଟ କଲା ଇଣ୍ଡିଆ ଟୁଡେ ତରଫରୁ ସର୍ଭେ କରାଯାଇଥିଲା ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପପୁଲାର ସିଏମ୍ ଭାବେ ତାଙ୍କୁ ବାଛିଛନ୍ତି ଏହା ଉପରେ କ'ଣ ମତ ରହିବ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ତାଙ୍କୁ ବାରବାର ଏଭଳି ପପୁଲାରିଟି ମିଳୁଛି ଏଥିରେ କେଉଁ ଆଧାରରେ ସେମାନେ କରିଛନ୍ତି କ'ଣ ଇନ୍ଭେଷ୍ଟମେଣ୍ଟ କରିଛନ୍ତି ମୁଁ ଜାଣିନି ଆପଣ ତ ଯେହେତୁ ଗୋଟେ ଆପଣ ଗୋଟେ ଲିମିଟେଡ଼୍ ଏରିଆରେ ଭୁବନେଶ୍ୱର ସକଳ ଇଣ୍ଟେଲେକ୍ଚୁଆଲ ଏଠି ଯେଉଁମାନେ ଗ୍ରାମାଞ୍ଚଳରେ ଭୋଟ 90% ଅଛି 90% ସେ ଭୋଟର ଭାଇମାନେ ଆପଣ ରେଣ୍ଡମ୍ ଗଲେ ଜଣେ ଲୋକ ବି ତା ଭିତରୁ କହିବନି ବିଜୁ ଜନତା ଦଳର ଯେ ମୁଖ୍ୟ ନେତା ସିଏ ବି କହିବ ସରକାର ବଦଳିବ ଏଥର ବିଜୁ ଜନତା ଦଳ ଯେ ମୁଖ୍ୟ ନେତା ଯିଏ ତାଙ୍କ କାମ ପ୍ରଚାର କରିବ ବୋଲି ସେମାନେ ଭାବିକି ବସିଛନ୍ତି ଯେଉଁ ବିସ୍ଫୋରକ ସ୍ଥିତି ଗ୍ରାମାଞ୍ଚଳରେ ଅଛି ସେଥିରେ ଭୁବନେଶ୍ୱରରେ ରେଣ୍ଡମ୍ କରନ୍ତୁ ଅନ୍ୟ ଜାଗା ବି ଯିବା ଦରକାର ନାହିଁ ଭୁବନେଶ୍ୱର ଏଥର ଭୋଟ୍ ଦେବେ ସବୁ 20-30 ସମୟ ପୋଲିଂ ହେବନି ଏଥର ପୋଲିଂ 70-80% ସବୁ ଏଜୁକେଟେଡ୍ ଲୋକ ଶିକ୍ଷିତ ଲୋକ ଚାକିରି କରୁଥିବା ଲୋକ ଏଥର ଭୋଟ୍ ଦେବେ ଭୁବନେଶ୍ୱର ମାନେ ଗାଁକୁ ପଳେଇବେ ଦେଇପାରିବେନି ଗାଁରେ ଦେବେ କିନ୍ତୁ ସବୁ ଲୋକ ଏଥର ଭୋଟ୍ ଦେବେ ଏଥର ପ୍ରଥମ ଥର ଭୁବନେଶ୍ୱରରେ ପୋଲିଂ 20-30-35% ହେବ ଏଥର 70-80% ପୋଲିଂ ହେବ ସାର୍ ଶେଷ କ୍ୱେଶ୍ଚିନ୍ ରହିବ ବିପି ରାଉତରାୟ ହାଇକୋର୍ଟ ମୁଖ୍ୟ ଜଷ୍ଟିସ୍ ରହିଛନ୍ତି ମହାଙ୍ଗା ଡବଲ ମର୍ଡର ପ୍ରତାପ ଜେନାଙ୍କ କେସ୍ରୁ ସେ ଓହରି ଯାଉଛନ୍ତି ଶୁଣାଣିରୁ ସେ ଓହରି ଯାଉଛନ୍ତି କହୁଛନ୍ତି ଏ ଶୁଣାଣି ମୁଁ କରିବିନି କ'ଣ ପାଇଁ ଜଷ୍ଟିସ୍ ଉଡ୍ର କରନ୍ତି ନର୍ମାଲି ତାଙ୍କର ନିଜ ରିଲେସନ୍ ଥିଲେ ସମ୍ପର୍କ ଥିଲେ କିମ୍ବା କୋର୍ଟରେ ଯଦି ତାଙ୍କ ଜୁନିୟର କିମ୍ବା କେସ୍ ଯଦି ଲଢ଼ୁଥିବେ ସେ ନିଜେ ଜଜ୍ ମାନେ ଫର୍ ଲିଗାଲ୍ ଏଥିକ୍ସ ସେମାନେ ଉଡ୍ର କରିଦିଅନ୍ତି ନିଜେ ବିଚାରରୁ କାରଣ ମୁଁ ବହୁତ ହାଇକୋର୍ଟ କେସ୍ ଦେଖିଛି ଯେ କେସ୍ଟାରେ ଇଏ ଲଢ଼ୁଛି ମୋର ଇଏ ଜୁନିୟର ଥିଲା ମୁଁ ସେ କେସ୍ ପରିଚାଳନା କରିବିନି ଜଜ୍ ନିଜେ ଉଡ୍ର କରନ୍ତି କେଉଁ କାରଣରୁ କରିଛନ୍ତି ମୁଁ ଜାଣେ କାରଣ ମୁଁ କୋର୍ଟରେ ନଥିଲି କି ମୁଁ ତା ଦେହରେ ବୁଝିନାହିଁ କ'ଣ ପାଇଁ ସେ ଉଡ୍ର କଲା ପ୍ରତାପ ଜେନାଙ୍କ କେସ୍ରେ ୱିଡ୍ରାଲ୍ ହେବା ଏତେ ଦିନ ଗଡ଼ୁଛି ହାଇକୋର୍ଟରେ ସେ ନିଜେ ପରିଚାଳନା କରୁଥିଲେ କିନ୍ତୁ ହଠାତ୍ ଚିଫ୍ ଜଷ୍ଟିସ୍ ତ ଜଣେ ନୂଆ ଚିଫ୍ ଜଏନ୍ କଲେଣି ପୁଣି ଅନ୍ୟ ଜଣେ ଜଜ୍କୁ ତ ବିଚାର ହେବ ବିଚାର ତ ଦେଖନ୍ତୁ ବିଚାର 1000 ମିଛ ସତ ହେବନି 1000 ଅନ୍ୟାୟ ମିଶିନ ନା ହେବନି ଯାହା ଥିବ ଏଭିଡେନ୍ସ ଥିବ ତାପରେ ହିଁ ବିଚାର ହେବ ଯୁକ୍ତିଯୁକ୍ତ କ'ଣ ଆପଣ ସେଠି ଆମେ ଆନ୍ଦୋଳନ ହେଇଛି ଆନ୍ଦୋଳନ ତ ଆଜି ନୂଆ ଚାଷୀ ଆନ୍ଦୋଳନ ହେଇନି ସେ ଚାଷୀମାନେ ଯାଇଥିଲେ ଏବଂ କଥା ହେଇଛି ସେମାନେ ଯେଉଁ କଂଗ୍ରେସ ସମର୍ଥନ ଦେଇ ସେ କଂଗ୍ରେସ ନିଜେ ଆଉଟ୍ରାଇଟ୍ ରିଜେକ୍ଟ କରିଥିଲା ଆମେ ତ କହିଛୁ ଏମ୍ଏସ୍ପି ଲାଗୁ ହେବା ମାନେ ଲାଗୁ ହେବା ଦରକାର ତ ଆମେ ଏଭ୍ରିଥିଙ୍ଗ କରାଯିବ ସେଥିପାଇଁ ସବୁ କଥା କରାହେଇଛି ଆଉ ଆଜି ବି ପଇସା ଦେଇ ଗଭର୍ଣ୍ଣମେଣ୍ଟ ମୁଁ ମନ୍ତ୍ରୀ ଥିଲି ସପ୍ଲାଏ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଟଙ୍କାଟେ ଧାନ କିଣିବା ପାଇଁ ଦେଉନଥିଲା ମୁଁ ବ୍ୟାଙ୍କରୁ ଲୋନ୍ କରି ଧାନ କିଣୁଥିଲି ଏବେ ମୋଦିଜୀ 1,00,000 କୋଟି ଟଙ୍କା ଦେଉଛନ୍ତି ଧାନ କିଣିବା ପାଇଁ ଏବଂ ଉଚିତ ମୂଲ୍ୟରେ ଧାନ କିଣିବା ଏସେନ୍ସିଆଲ୍ କମୋଡ଼ିଟି ଆକ୍ଟ ଦିଆ
ମୋର ଯିଏ ଧାନ କମ୍ ରେଟ୍ରେ କିଣୁଥିଲା ମୁଁ ବୌଦ୍ଧରେ ମନ୍ତ୍ରୀ ହେବାର 7 ଦିନ ପରେ ତାଙ୍କୁ ଜେଲ୍ରେ ବୁକ୍ କରିଦେଇଥିଲି। ମୁଁ ଚେକ୍ରେ ଧାନ କିଣୁଥିଲି, ମୁଁ ପୁରା ସିଷ୍ଟମ୍ ବଦଳେଇଥିଲି। ମିଲର 100% କିଣୁଥିଲେ, ମୁଁ 100% ଗଭର୍ଣ୍ଣମେଣ୍ଟ କିଣିଲା, ଏବଂ ଚେକ୍ 24 ଘଣ୍ଟା ଭିତରେ ଆମ ଅଫିସରେ ଯାଇକି ଗାଡ଼ି କରିକି ଭଡ଼ା କରିବି, ଗାଡ଼ି ଭଡ଼ା କରିକି ଯାଇକି ଘରେ ଚେକ୍ ଦେଇକି ଆସିବ ୱିଦିନ୍ 24 ଆୱାର୍ସ। ଏବଂ ତା ସିଷ୍ଟମ୍କୁ ଏମାନେ ନଷ୍ଟ କରିଦେଇଛନ୍ତି, ଏମାନେ ସିଷ୍ଟମ୍କୁ ନଷ୍ଟ କରିଛନ୍ତି ବୋଲି। ନହେଲେ କେହି ଦିନେ ଆପଣମାନେ ସେତେବେଳେ ସାମ୍ବାଦିକ ଯେଉଁମାନେ ଥିବେ ସେ ସମୟରେ ସେମାନେ ଦେଖିଥିବେ, ବିଧାନସଭାରେ ଗୋଟିଏ ଜଣେ ବିଧାୟକ କେଉଁଠୁ ଦଳ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସାଧାରଣ ସ୍ୱାଧୀନ ହଉ, CPM ହଉ, କେହି ଦିନେ କହିନଥିଲେ ଅଭାବ ଧାନ ବିକ୍ରି ହେଉଛି। ଆମର କିଏ କରିଛି କ'ଣ କରିଛି ସବୁ ଜଣା ଅଛି ତୁମକୁ, ସେ ବିଷୟରେ ଅଧିକ ଆଲୋଚନା କରିବାନି। ଆନ୍ଦୋଳନ କିଏ କରିବ, ଆନ୍ଦୋଳନ ଦେଖନ୍ତୁ ଆଜି ଇବେ ତ ଇଲେକ୍ସନ୍, ଇଲେକ୍ସନ୍ ଘୋଷଣା ହେବା ବାକି ବାକି ଅଛି 10 ଦିନ 12 ଦିନ 15 ଦିନ 16 ଦିନ ବାକି ଅଛି। ଏଥିରେ 1 ତାରିଖରୁ 6 ତାରିଖ 7 ତାରିଖ ଇଲେକ୍ସନ୍ ଘୋଷଣା ହେବ। ଏଥିରେ କିଛି ଯାହା ଏବେ କହିଲେ ଏମାନେ ଇଏ ବର୍ଷ ସାରା ସେମାନେ କ'ଣ କରୁଥିଲେ, ତାଙ୍କର ଯଦି ଜେନ୍ୟୁନ୍ ଡିମାଣ୍ଡ ଥିଲା, ଧରି ନିଅନ୍ତୁ ବର୍ତ୍ତମାନ ଯେଉଁ ଡିମାଣ୍ଡ ଅଛି, ମୁଁ ବର୍ତ୍ତମାନ କହିବି ଏ ସରକାର ସବୁ ଡିମାଣ୍ଡ ଫୁଲଫିଲ୍ କରିଦେବ, ମୁଁ କହୁଛି ଏ ସରକାର କରିବା ପାଇଁ ମୁଁ 6 ମାସ ବର୍ଷକରୁ କହିଥିଲି କରିବା ସମୟ ଅଛି କର, ନହେଲେ ଆମେ ସରକାର ଆସିଲେ ଆମେ ଚିଟ୍ଫଣ୍ଡ ଟଙ୍କା ଲୋକଙ୍କୁ ଫେରିବୁ, 40 ଲକ୍ଷ ପରିବାରକୁ ଚିଟ୍ଫଣ୍ଡ ଟଙ୍କା ଅର୍ଡ଼ିନାନ୍ସ କରିବୁ, ଜାଗା ନିଲାମ କରିବୁ, ଲୋକଙ୍କୁ ପଇସା ଫେରିବୁ, କର୍ପସ ଫର୍ମ ଫର୍ମ କିଏ ଦରକାର ନାହିଁ, କମିଶନ ଫମିଶନ ଦରକାର, ଲୋକ ପଇସା ଜମା କରିଛନ୍ତି, ଲୋକଙ୍କୁ ପଇସା ଫେରସ୍ତ ଦିଆଯିବ। ଯିଏ ଜମି ଜାଗା ଲୋକଙ୍କର ପଇସା ନେଇକି ନିଜେ ଜମି ଜାଗା କିଣିଛି ତାକୁ ଅକ୍ସନ୍ କରିଦିଆଯିବ, ଅର୍ଡ଼ିନାନ୍ସ କରି ସବୁ ସରକାରୀ ଖାତା କଣାଯିବ, ଏଇଟା ସରକାର ଦାୟିତ୍ୱ। ଆମେ ଯେତେ କାମ କରିବୁ ଆମେ କହୁଛୁ ଆମେ ଆଇଲେ କରିବୁ, ଆମେ ଏବେ କହୁଛୁ ନା ସରକାର କରୁ ବୋଲି, ବିଜୁ ଜନତା ଦଳ ସରକାର କରୁ ବୋଲି କହୁଛୁ ନା। ତୁମେ ପ୍ରଶ୍ନ ପଚାରୁଛ, ତୁମେ ଉତ୍ତର ଦେଇସାରିଛ, ମୁଁ କ'ଣ ଉତ୍ତର ଦେବି, ତୁମେ ପ୍ରଶ୍ନ ପଚାରିଲ ତୁମେ ଉତ୍ତର ଦେବ, ମୋତେ କ'ଣ କହିବାର ଅଛି। କଂଗ୍ରେସ ବିଷୟରେ ଚର୍ଚ୍ଚା ଓଡ଼ିଶାରେ ନହେଲେ ଭଲ, ମୁଁ ବୋଧେ 20 ଥର ବୋଧେ ମୁଁ ମନା କଲିଣି କଂଗ୍ରେସ ବିଷୟରେ ଚର୍ଚ୍ଚା ଆଲୋଚନା କରିବାନି, କଂଗ୍ରେସ ବିଷୟରେ ଚର୍ଚ୍ଚା ଯେତେ କମ୍ କଲେ ଭଲ। ଗ୍ୟାରେଣ୍ଟି ଆମେ ଦେଇଛୁ, ଗ୍ୟାରେଣ୍ଟି କେଉଁଟା ବାକି ଅଛି କହିଛୁ, ଆମ ସର ଏବେ କ'ଣ ବିଲ୍ ଆସିବା ଆଉ ପାସ୍ ହେବା ପାଇଁ ସମୟ ଅଛି, ଆମ ସରକାର କରିଛି କରିବ ଯେତେ ଆଜି ଯେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଆସିଛି ଆମ ସରକାର, ଆଜି 1310 ଟଙ୍କା ଆସିଛି ଆଜି ଆମ ସରକାର, ଗୋଟେ 10 ବର୍ଷ ଭିତରେ କେଉଁ ଯୁଗରେ ଧାନ 1310 ଟଙ୍କା ଥିଲା, 75 ବର୍ଷ ଭିତରେ 70 ବର୍ଷ ଭିତରେ ଆମେ କେଉଁଠି ପହଞ୍ଚିଲୁ, 65 ବର୍ଷ ଆମେ କେଉଁଠି ପହଞ୍ଚିଲୁ। ତେଣୁ ଧାନ କିଣା, ମୁଁ ସେ ବିଭାଗର ମନ୍ତ୍ରୀ ହେଇଛି, ମୁଁ ଜାଣିଛି ବିଷୟ କ'ଣ, ମୁଁ ରାତିରେ ସିଏ କମ୍ ରେଟ୍ରେ କିଣିଛି ସେଇଠି ମୁଁ ସିଜ୍ କରିଛି, ସେଇଠି ମୁଁ ନିଲାମ କରିଦେଇଛି ଧାନ, ଆଉ ଧାନ ଫର୍ଦର କମ୍ ପଇସାରେ କିଏ ଧାନ କିଣିବେ, ଆଇନ ଅଛି, ବ୍ୟବସ୍ଥା ଅଛି, ଏସେନ୍ସିଆଲ୍ କମୋଡ଼ିଟି ଦିଆ। ମୁଁ ବୌଦ୍ଧରେ ଯେଉଁ ମନ୍ତ୍ରୀ ହେବାର ପ୍ରଥମ ଥର 2 ଟ୍ରକ୍ ଧାନ, ପୁଣି 10 ଟ୍ରକ୍ 12 ଟ୍ରକ୍ ଧାନ ମୁଁ ସେଠି ଧରିଲି ନିଲାମ କରିଦେଲି, କିରୋସିନ ଧରିଲି ନିଲାମ କରିଦେଲି, ମୁଁ 100 କୋଟି କମେଇଥିଲି ୱିଦିନ୍ ଏ ମନ୍ଥ, କିରୋସିନ ଧାନ ନିଲାମ କରିକି 100 କୋଟି କମେଇଥିଲି ମୋ ମନ୍ତ୍ରୀତ୍ୱରେ, ବୁଝିଲି। ଏଇ ଯେଉଁ କିରୋସିନ ପେଟ୍ରୋଲ ପମ୍ପରେ ଯିଏ ପୁରା ନିୟନ୍ତ୍ରଣ କରୁଥିଲେ ସ୍ୱର୍ଗରେ ଅଛନ୍ତି, ତାଙ୍କ ନାଁ ମୁଁ ନେବିନି ମିଟିଂରେ, ଆଉ ମୁଁ ତାଙ୍କୁ ଜେଲ୍ରେ ବର୍ଷେ ପୁରେଇକି ରଖିଥିଲି 6 ମାସ 6 ମାସ, ଏସେନ୍ସିଆଲ୍ କମୋଡ଼ିଟି ଆକ୍ଟରେ 6 ମାସ, କିରୋସିନ 5% ଲୋକ ପାଉନଥିଲା, ଗୋଟେ ମାସ ମୁଁ ରେଟ୍ କଲାପରେ 100 କୋଟି ସିଜ୍ କଲାପରେ କିରୋସିନ 52% ଲୋକ ପାଇଲେ, ଧାନ କିଣିବା ପାଇଁ କେହି ମୁହଁ ଖୋଲିଲାନି 5 ବର୍ଷ। ସରକାର ନିୟତ ଠିକ୍ ରହିଲେ ସବୁ ହେବ, ସରକାର ଇଏ ସରକାରରେ ମୁଁ 20ଟା ସଂସ୍ଥା ଦେଇ ଧାନ କିଣୁଥିଲି ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦେଇକି, ଏମାନେ କୋଅପରେଟିଭ ସୋସାଇଟି ଦେଇଛନ୍ତି, ସୋସାଇଟି ମାନେ କ'ଣ, ସମବାୟ ମାନେ ସମାନ ଭାବରେ ଭାଗ କରିକି ଖାଅ, ଏହା ତ କଥା। ଗୋଟିଏ ସୋସାଇଟିର ପ୍ରେସିଡ଼େଣ୍ଟ ଘର ରେଡ଼୍ କରନ୍ତୁ, ସେକ୍ରେଟେରୀ ପ୍ରେସିଡ଼େଣ୍ଟ ଛାଡ଼ି ଦିଅନ୍ତୁ, ସେକ୍ରେଟେରୀ ଘର ରେଡ଼୍ କରନ୍ତୁ, ଓଡ଼ିଶାରେ ଗୋଟିଏ ଲ୍ୟାମ୍ପ ଆଉ କୋଅପରେଟିଭ ସୋସାଇଟି, ଯଦି ତା ପାଖରେ 20 କୋଟି ଟଙ୍କା ପ୍ରପର୍ଟି ଆଉ ଟଙ୍କା ନ ପାଇବେ ଓଡ଼ିଶାରେ ଏନି କୋଅପରେଟିଭ ଧାନ ଯିଏ କିଣୁଛନ୍ତି, ନିହତ ଅଛି ସେମାନଙ୍କର, ମୁଁ ଏତେ ଶସ୍ତା କହୁଛି କାରଣ ସେ ବିଭାଗରେ ସ୍ୱଚ୍ଛତା ଆଣିବା ଦରକାର। ଆମେ ପଳେଇଲା ପରେ ସେଟା କୋଅପରେଟିଭ ଯିଏ 1% ଧାନ ମୋ ବେଳେ କିଣୁନଥିଲା ତାକୁ ଦେଇଦେଲେ କୋଅପରେଟିଭ ସୋସାଇଟି ଧାନ କିଣିବା ପାଇଁ, ଆଜି ପ୍ରସଙ୍ଗ ନୁହେଁ ସେଇଟା, ଲୋକ ବୁଝିଗଲେଣି ସବୁ।